ମୋବାଇଲ ଜିଓର ଠକାମି ନେଟୱାର୍କ ରହୁନି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ମୋବାଇଲ ଜିଓ ନେଟୱାର୍କ ସମସ୍ତଙ୍କୁ ଚକମା ଦେଖାଇ ଗୋଟିକ ପରେ ଗୋଟିଏ ଉତ୍ତମ ସେବା ଯୋଗାଇ ଦେଉଥିଲା। ମନୋରଞ୍ଜନ ଚ୍ୟାନେଲ ଠାରୁ ଆରମ୍ଭ କରି ଟିଭି, ଡାଟା ଓ ଅନ୍ୟାନ୍ୟ ମନପସନ୍ଦ ମୋବାଇଲ ସେବା ଗ୍ରାହକଙ୍କୁ ଯୋଗାଇ ଦେଇ ଆସୁଥିଲା, ଯଦ୍ୱାରା ସବୁ ମୋବାଇଲ ସେବା ଠାରୁ ଏହା ଏକ ନମ୍ବର ଆସନକୁ ଚାଲିଯାଇଥିଲା। ବହୁ ଗ୍ରାହକ ଅନ୍ୟାନ୍ୟ ମୋବାଇଲ ନେଟୱାର୍କ ଛାଡ଼ି ଜିଓକୁ ଆପଣାଇଥିଲେ। ପ୍ରଥମେ ଜିଓ ବହୁ ଲୋଭାଣିଆ ଅଫର୍ ସହିତ ଶସ୍ତା ମୋବାଇଲ ମଧ୍ୟ ଗ୍ରାହକଙ୍କୁ ଭେଟି ଦେଇଥିଲା। ଲୋକମାନେ ମଧ୍ୟ ସେଥିପ୍ରତି ଆକୃଷ୍ଟ ହୋଇ ଜିଓ ମୋବାଇଲ କିଣିଥିଲେ। ମାତ୍ର ଏବେ ଅସଲ ଚେହେରା ଜିଓର ଦେଖିବାକୁ ମିଳିଛି। ଲୋକମାନେ ଶହ ଶହ ଟଙ୍କା ମାସକୁ ଖର୍ଚ୍ଚ କରୁଥିଲେ ମଧ୍ୟ ଜିଓ ଟାୱାର ଏକ କିଲୋମିଟର ପରିଧି ମଧ୍ୟରେ ନେଟୱାର୍କ ଲାଗୁ ନାହିଁ। ଘର ଭିତରେ ତ ଆଦୌ ରହୁନାହିଁ, ସନ୍ଧ୍ୟା ହେଲେ ଏହି ପ୍ରୋବ୍ଲେମ୍ ଅଧିକ ରହୁଛି, ଡାଟା ଠିକ୍ସେ କାମ କରୁନାହିଁ। ଏ ସମ୍ପର୍କରେ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ଢେଙ୍କିକୁଟ ଓ ଖଣ୍ଟବର ନିକଟରେ ଦୁଇଟି ଜିଓ ଟାୱାର ବସିଥିଲେ ମଧ୍ୟ ନିକଟସ୍ଥ କାଶିବେଡ଼ା, ଟିକିରା, ବରବେଡ଼ା, ମହୁଲଗାଡ଼ିଆ, ତଣ୍ଡିବେଡ଼ା, ମନୋହରପୁର, ସୀତାବିଞ୍ଜି, ଡାଙ୍ଗୁଆପୋଷି, ଗଣ୍ଡଶିଡ଼ା, ରଘୁବେଡ଼ା, ଛତିଆ, କଟରାବେଡ଼ା, ଭୋଳବେଡ଼ା, ବାଘଗାଓ ପ୍ରମୁଖ ଗ୍ରାମରେ ଜିଓ ନେଟୱାର୍କ ଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି। ଜିଓ ଏବେ ଗ୍ରାହକଙ୍କୁ ଠକିବା ଆରମ୍ଭ କରିଛି ବୋଲି ସଚେତନ ଗ୍ରାହକମାନେ ମତ ଦେଇଛନ୍ତି। ଏଥିପ୍ରତି ଜିଓ କମ୍ପାନୀ ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଆମେ ଭାବିଥିଲୁ ଜିଓ ଆସିବା ଦ୍ୱାରା ଆମର ବହୁତ ସମସ୍ୟା ସମାଧାନ ହୋଇଯିବ, କାରଣ BSNL ତ ଏଠି ବହୁତ ଟାଇମ୍ କାମ କରୁନାହିଁ। ଜିଓ କିନ୍ତୁ ଖାଲି ବଜାର ଉପରେ ରହୁଛି, ଘର ଭିତରୁ ଗଲେ ଜିଓ କିଛି ନେଟୱାର୍କ କାମ କରୁନି। ଆପ୍ କିଲୋମିଟର ପରେ ମଧ୍ୟ ଜିଓ ସିମ୍ କିଛି ବ୍ୟବହାର ଲାଗୁନାହିଁ। ଜିଓ ବହୁତ ପଇସା ନେଉଛି କିନ୍ତୁ ଲୋକଙ୍କ ସେବାରେ ଲାଗିପାରୁନି। ଏହାର ଯେଉଁ ଏଠାରେ ଯେଉଁ ଟାୱାର ଅଛି ତାକୁ ଯଦି କିଛି କାମ କରାଯାଆନ୍ତା, ତା'ର ଟେକ୍ନିସିଆନ୍ ଆସିକି ଯଦି କାମ କରନ୍ତେ ବହୁତ ଭଲ ହୁଅନ୍ତା।